ପ୍ରାର୍ଥୀ ହେଇଥିଲେ ବାଜା ବାଣ ବଜେଇକି ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥିଲେ। ପୁଅ ମା ପାଖକୁ ଆସିଛି, ବାସ୍ତବରେ ମୁଁ ପ୍ରାର୍ଥୀ ନୁହଁ, ପ୍ରାର୍ଥୀ ହେଇଥିଲେ ବାଜା ବାଣ ବଜେଇକି ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥିଲେ। ପୁଅ ମା ପାଖକୁ ଆସିଛି, ପାଦରେ ଚାଲି ଚାଲି ଆସିଛି, ମୁଣ୍ଡ ନେଇ ପ୍ରଣିପାତ କରୁଛି ଏବଂ ମାର ଆଶିଷ ନେଇ ମୁଁ ଲଢୁଛି। ଯେତିକି ମା ମାନେ ମତେ ବାପାଙ୍କର ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମତେ ଆଶୀର୍ବାଦ ଦେଇଛନ୍ତି, ଆଶିଷ ଦେଇଛନ୍ତି, ତା ଋଣ ମୁଁ ଶୁଝିପାରିବିନି, କେବେ ବି ଶୁଝିପାରିବିନି। କାହିଁକି ନା ଆପଣ ମାନେ ମତେ ପୁଅ ବୋଲି ଗ୍ରହଣ କରିଛନ୍ତି, ଆଉ ଗୋଟେ ପୁଅ କେବେ କଣ ତା ମାର ଋଣ ଶୁଝିପାରେ? ତେଣୁ ଆମ ଭିତରେ ଏଇ ଯେଉଁ ସମ୍ପର୍କଟା ହେଇଛି, ଗୋଟେ ଭଲ ପାଇବାର ସମ୍ପର୍କ। ଆପଣ ମାନେ ମତେ ଜାଣୁଛନ୍ତି, ମତେ ଚିହ୍ନୁଛନ୍ତି, ଏବଂ ମୁଁ ଏତିକି କଥା ଆଜି ଆଧ୍ୟାତ୍ମିକ ଜାଗାରେ କଥା ଦେଇକି ଯାଉଛି, କେବେ ବି ଆପଣଙ୍କ ପୁଅ ଆପଣଙ୍କୁ ନିରାଶ ହୁଁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି। କାରଣ ଇଏ କଥା ମୋ କଥା ନୁହେଁ, ଇଏ ମୋ ମା ମୋତେ କହିକି ପଠାଇଥିଲି। ଯେତେବେଳେ 11 ଦିନରେ ବାପାଙ୍କର ଦେହାନ୍ତ ଘଟିଲା, ତାର 11 ଦିନ କର୍ମ ସରିଲା, 12 ଦିନ କର୍ମ ସରିଲା, ବନ୍ଧୁବାନ୍ଧବ ସବୁ ଘରକୁ ପଳାଇଲେ, ତାପରେ ମୁଁ ଯାଇକି ମା ପାଖରେ ରାତିରେ ଦିନେ ବସିଲି। କରିବି ତ କ'ଣ କରିବି, ତୁ ଚାକିରି ବାକିରି କରିଥିଲି, ତୁ ମୋତେ ଏତେ ପାଠ ସାଠ ପଢ଼େଇଛୁ, ମୁଁ ସେ ଦିଗରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ପରିବାର ସେ ଜିନିଷ କରିବି ନା? ବାପା ଯେଉଁ ଛାଡ଼ି ଚାଲି ଯାଇଛନ୍ତି ବିଶାଳ ପରିବାର, ସେ ବିଶାଳ ପରିବାରର ସଦସ୍ୟ ହେଇ ସେବା କରିବାର ସୁଯୋଗ ନୁହେଁ। ମା ଗୋଟିଏ କଥା ମୋତେ କହିଲେ, ତୁ ଜମା ବ୍ୟସ୍ତ ହନା, ତୁ କାହିଁ ଭାବୁଛୁ ତୋ ପରିବାରଟି ତୋର ସାନ ଭଉଣୀ ଆଉ ତୋ ମା ଭିତରେ ସୀମିତ ରହିଗଲା ବୋଲି? ଘରୁ ଘରେ ବାହାରକୁ ପାଦ କାଢ, ହଜାର ହଜାର ମା ତତେ ଆଶିଷ ଦେବା ପାଇଁ ହାତ ବଢ଼ିଲେ। ସେ କଥାଟି ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଛି, ଏବଂ ଆପଣମାନଙ୍କର ଏ ଭଲ ପାଇବା କେବେ ବି ମୁଁ ଭୋଟ କଥା କହିବିନି ଆଜ୍ଞା, କେବେ ବି କହିବିନି। କାରଣ ଇଏ ଯେଉଁ ଭଲ ପାଇବା, ଏଇ ଯେଉଁ ହୃଦୟର ସମ୍ପର୍କ, ଏକୁ ଭୋଟରେ ତୌଲେଇ ହେବ ନାହିଁ। ଏଟା ଗୋଟେ ସମବେଦନା ଅଛି, ଗୋଟେ ସମ୍ବେଦନା ଅଛି।